ଆମେ କଣ୍ଟେନମେଣ୍ଟ ଜୋନ୍ ଯେତେବେଳେ ଘୋଷଣା ହେଇଥିଲା ଆମେ ସେ ଭିତରେ ପଶିକି ସେ କରୋନା ପେସେଣ୍ଟ ସାଥିରେ କଥା ହେଇଛୁ, ଏମିତିକି ଫୋନ୍ରେ ବି ଦେଇଛୁ, ଫଟୋ ଉଠେଇକି କାଢ଼ିକି ଆମକୁ ଅର୍ଡ଼ର ଦିଆଯାଇଛି, ଫଟୋ ଉଠେଇକି ଦିଅ, ଆମର ମୋବାଇଲ୍ ବି ତାଙ୍କୁ ଟଚ୍ କରିବାକୁ ଦେଇଛୁ, ଆମେ ସେ ମୋବାଇଲ୍କୁ ୟୁଜ୍ କରୁଛୁ, ଯେଉଁଠିକି ଡକ୍ଟର ବି କୌଣସି ଆମର ଯେଉଁ ବଡ଼ ବଡ଼ ଲିଡର୍ମାନେ ହୁଅନ୍ତୁ ଯେଉଁଠିକି ଘରୁ ବାହାରି ନଥିଲେ, କରୋନା ପେସେଣ୍ଟ ଦେଖିଲେ ସେଠୁ ଦୂରରୁ ଯାଉଥିଲେ, ଏମିତିକି ଆମେ କାମ କରୁଛୁ ବୋଲି ଆମ ସାହି ପଡ଼ିଶା ମଧ୍ୟରେ କଥା ହେଉନଥିଲେ, ଆମେ ସେ ଭିତରେ ପଶିକି ତାଙ୍କ ପରିବାରର ଭଲମନ୍ଦ ବୁଝି ସେ ଲୋକର କ'ଣ ସୁବିଧା ଅସୁବିଧା ସେ କେମିତି ଅଛି ନ ଅଛି ଆମର ଉପର ଅଫିସରକୁ ଦେବା ପାଇଁ ତାଙ୍କ ହାତରେ ଫୋନ୍ ବି ଦେଇଛୁ, କଥାବାର୍ତ୍ତା ହେଇଛୁ, ବିନା ସାନିଟାଇଜର୍ରେ ବିନା ପିପି କିଟ୍ରେ କୌଣସି ଆମକୁ ଦିଆଯାଉ ନା, ବିନା ପିପି କିଟ୍ରେ ଆମେ ତାଙ୍କ ପାଖକୁ ଯାଇଛୁ, ଆମକୁ ଏମିତିକି ସାନିଟାଇଜର୍ ବି ଦିଆହେଇନଥିଲା, ମାସ୍କ ବି ଆମେ ନିଜ ହାତରୁ ନେଇକି ୟୁଜ୍ କରୁଥିଲୁ, ଏତେ ପରିସ୍ଥିତିରେ ମାନେ କାମ କଲା ବାଦ ବି ସରକାର ଆମକୁ ହଠାତ୍ ଛଟେଇ କରିକି କାଢ଼ିଦେଲେ କୋଉ ପ୍ରକାର ନ୍ୟାୟ, ତିନି ମାସ କାମ କରିବା କହିଥିଲେ, କୋଉ ଜବ୍ ଏମିତି ଡାଇରେକ୍ଟ ରେଗୁଲାର ବାହାରୁଛି କି ଆଜି ଯାଏଁ ସରକାର କହିପାରିବେ, ଯେକୌଣସି ଜବ୍ ସରକାର ଜବ୍ ବାହାରେ କ'ଣ ଡାଇରେକ୍ଟ ରେଗୁଲାର ଜବ୍ ବାହାରେ, ଏମିତି ତିନି ମାସ ବାହାରେ ରେଗୁଲାର ହୁଏ, ଡାଇରେକ୍ଟ କୌଣସି ଜିନିଷ ବାହାରିନି, ଆଉ ଆମେ ତ 10 ବର୍ଷ ହେଲା ସରକାର ଜବ୍ ବାହାର କରୁନଥିଲେ, 10-12 ବର୍ଷ ହେଲା ଆଜିକୁ ଟୋଟାଲ୍ ଜବ୍ ବାହାର କରନ୍ତି, ଯେଉଁଟାକି ପ୍ରତିବର୍ଷ 3-4 ହଜାର ପୋଷ୍ଟ ବାହାରେ, ତ 10 ବର୍ଷର ଜବ୍ ଯେଉଁ ଭ୍ୟାକେନ୍ସି ଅଛି, ଯଦି ଭ୍ୟାକେନ୍ସି ନଥାନ୍ତା ଏ ପାଣ୍ଡେମିକ ସିଚୁଏସନ୍ରେ ତାଙ୍କୁ ଏଏନ୍ଏମ୍ ଅଭାବ ହେଲା ବୋଲି ତ ସେ ଜବ୍ ବାହାର କଲେ ନା, ସଫିସିଏଣ୍ଟ ହେଇଥାନ୍ତେ, ସେ କ'ଣ ଏଏନ୍ଏମ୍ ମାନଙ୍କୁ ନେଇଥାନ୍ତେ, ଭ୍ୟାକେନ୍ସି ରହିଛି ଏଏନ୍ଏମ୍ ର 18,000 ଭ୍ୟାକେନ୍ସି ରହିଛି, ହାଇକୋର୍ଟ ବି ଏଇ କଥା ଅର୍ଡର ଦେଇଛି ଗତ 3 ଦିନ ତଳେ, ଯେ ଯଦି ଆମ ରାଜ୍ୟରେ ବହୁତ ଭ୍ୟାକେନ୍ସି ଖାଲି ରହିଛି ଏଇ କରୋନା ଯୋଦ୍ଧା ମାନଙ୍କୁ କାହିଁକି ସେଠି ଦିଆଯାଉନି, ଆରେ ଅଲଗା ରାଜ୍ୟମାନଙ୍କରେ ଆପଣ ଦେଖିଥିବା ଆୟୁଷ୍ମାନ ଯୋଜନା ଅନୁଯାୟୀ ସେ କରୋନା ଯୋଦ୍ଧା ମାନଙ୍କୁ ସେଠି ନିଯୁକ୍ତି କରାଗଲା, ତ ଓଡ଼ିଶା ଭଳି ରାଜ୍ୟରେ କାହିଁକି ସେ ଜିନିଷ ହେଇପାରିନି, ଆମେ କ'ଣ ଓଡ଼ିଶା ମାଟିର ପିଲା ବୋଲି କିଛି ଭୁଲ କରିଛୁ, ଓଡ଼ିଶା ମାଟିର ଝିଅ ବୋଲି କ'ଣ ଆମେ ରାଜରାସ୍ତାରେ ଶୋଇବୁ, ଗାନ୍ଧିଜୀ ବି ଶିଖାଇଥିଲେ ତମକୁ ଯଦି ତମ ନ୍ୟାଯ୍ୟ ଦାବି ମିଳୁନି ତମେ ଆନ୍ଦୋଳନ କରିକି ପାହ, ନବ ଦାସ ବି ନିଜେ କହିଥିଲେ ବାଇଟ୍ ବି ଦେଇଥିଲେ, ଆନ୍ଦୋଳନ କାହିଁକି ଏମିତି ହଟାଯାଏନି, ସେଟେଲମେଣ୍ଟ କରିକି ହଟାଯାଏ, ତ ସରକାର ଆମକୁ ସେଟେଲମେଣ୍ଟ ପାଇଁ ଡାକନ୍ତୁ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣଙ୍କୁ କଥା ହେବା ପାଇଁ କୌଣସି ସରକାର ଆମକୁ କେହି ବି ସ୍ୱାସ୍ଥ୍ୟମନ୍ତ୍ରୀ ନା ନବୀନ ପଟ୍ଟନାୟକ ସାର୍ ନା କିଏ ନା ଆମକୁ ମାନେ ସେଟେଲମେଣ୍ଟ ପାଇଁ ଡାକନ୍ତୁ, ଆମର କିଛି ବ୍ୟବସ୍ଥା ବି କରନ୍ତୁ।